ହଜାରଟି ଆଫ୍ରିକୀୟ ଦେଶର ଶିକ୍ଷାମନ୍ତ୍ରୀଙ୍କୁ ଓଡ଼ିଶାର ପାରମ୍ପରିକ ପଟ୍ଟଚିତ୍ର ଦେଇ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ପଟ୍ଟଚିତ୍ର ହେଉଛି ଭାରତ ଆଉ ଆଫ୍ରିକା ଭିତରେ ସମ୍ପର୍କର ସେତୁ। ଉଭୟ ଦେଶର ବନ୍ଧୁତାର ଏହି ପଟ୍ଟଚିତ୍ର ଅନନ୍ୟ ନିଦର୍ଶନ। ଆଫ୍ରିକୀୟ ଦେଶଗୁଡ଼ିକ ସହ ସମ୍ପର୍କ ସୁଦୃଢ଼ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ କାର୍ଯ୍ୟାଳୟରେ ଜିମ୍ବାୱେ, ତାଞ୍ଜାନିଆ ଓ ମରିସସ୍ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ଆଉ ଉପହାର ଭାବେ ଦେଇଛନ୍ତି ଓଡ଼ିଶାର ପଟ୍ଟଚିତ୍ର। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି, ଓଡ଼ିଶାର ପଟ୍ଟଚିତ୍ର ହେଉଛି ଭାରତ ଆଉ ଆଫ୍ରିକା ଭିତରେ ସମ୍ପର୍କର ସେତୁ। ଉଭୟ ଦେଶର ବନ୍ଧୁତାର ନିଦର୍ଶନ ହେଉଛି ଏହି ପଟ୍ଟଚିତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘାନାର ଉପଶିକ୍ଷା ମନ୍ତ୍ରୀ ଜନ୍ ନଟିମ୍ ଫୋର୍ଜର, ଜିମ୍ବାୱେର ଉଚ୍ଚଶିକ୍ଷା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିକାଶ ମନ୍ତ୍ରଣାଳୟର ଡେପୁଟି ମନ୍ତ୍ରୀ ରେମୋର ମାଚିରୁଆ, ତାଞ୍ଜାନିଆ ଏବଂ ଜାଞ୍ଜିବ୍ର ଶିକ୍ଷା ଓ ଧନ୍ଦାମୂଳକ ତାଲିମ ମନ୍ତ୍ରୀ ଲେଲା ମହମ୍ମଦ ମୁସା ଓ ମରିସସ୍ର ଉପରାଷ୍ଟ୍ରପତି ତଥା ଶିକ୍ଷା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀମତୀ ଲେଲା ଦେବୀ ଡୁକୁନ୍ ଲୁଚମୁନ୍ଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ଉଭୟ ଦେଶ ମଧ୍ୟରେ ଶିକ୍ଷା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଦ୍ୱିପାକ୍ଷିକ ଯୋଗଦାନକୁ ନେଇ ସକାରାତ୍ମକ କଥାବାର୍ତ୍ତା ହୋଇଛି। ମିଳିତ ରାଜ୍ୟ କାର୍ଯ୍ୟଗୋଷ୍ଠୀ ଗଠନ ପାଇଁ ପ୍ରସ୍ତାବ ଦିଆଯାଇଛି। ଶିକ୍ଷା ଏବଂ ଦକ୍ଷତା ବିକାଶରେ ଉଭୟ ଦେଶର ସହଭାଗିତାକୁ ନେଇ ଏକ ଫଳପ୍ରଦ ଆଲୋଚନା ହୋଇଛି। ପାରମ୍ପରିକ ଜ୍ଞାନ ଦକ୍ଷତା ସହଭାଗିତାକୁ ଦ୍ୱିପାକ୍ଷିକ ସମ୍ପର୍କର ଏକ ପ୍ରମୁଖ ସ୍ତମ୍ଭ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ମରିସସ୍ ଓ ଭାରତ ମଧ୍ୟରେ ଏକ ବିଶେଷ ସମ୍ପର୍କ ରହିଛି। ଇତିହାସ, ସଂସ୍କୃତି, ଭାଷା କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ରହିଛି ଭଲ ସମ୍ପର୍କ। ଦେଶର ଉପରାଷ୍ଟ୍ରପତି ତଥା ତୃତୀୟ ଶିକ୍ଷା, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀମତୀ ଲୀଲା ଦେବୀ ଡୁକୁନ୍ ଲୁଚମୁନ୍ଙ୍କୁ ଭେଟି ଭାରତ ମରିସସ୍ ସହିତ ମିଳିତ ଭାବେ କାର୍ଯ୍ୟ କରିବା ଏବଂ ଶିକ୍ଷା ଏବଂ ଦକ୍ଷତା ବିକାଶକୁ ଗୁରୁତ୍ୱ ଦେବାକୁ ଆଲୋଚନା ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।